ପ୍ରଥମରେ ହିଁ ବ୍ୟାସଦେବ ସ୍ୱୀକାର କରିଛନ୍ତି। ପ୍ରଥମେ ଆମକୁ ଜାଣିବା ପାଇଁ ପଡ଼ିବ ଯେ ଆମର ଉତ୍ସ କିଏ, ଆମର ଉତ୍ସ ବା ଆମ କୋଉଠୁ ସୃଷ୍ଟି ହେଇଛି ସେଇଟାକୁ ଆମେ ପ୍ରକୃତରେ ଜାଣିବା ଦରକାର। ଆମେ ସେଇଟାକୁ ନ ଜାଣିକି ଆମେ ଯାହା କୁହାଯାଏ ପିଠା ଖାଇବା ଲୋକ ଆମେ ବିନ୍ଦ ଗଣିବାକୁ ଚେଷ୍ଟା କରୁଛେ। ପ୍ରକୃତରେ ଆମେ ଆମ ନିଜର ଉତ୍ସ ସମ୍ପର୍କରେ ନ ଜାଣିକି ଆମେ ବହୁତ ବଡ଼ ବଡ଼ କଥା କହୁଛେ। ଆମ ଦ୍ୱାରା ସବୁ କିଛି ସୃଷ୍ଟି ହେଇଛି, ଆମେ ନଥିଲେ ସବୁ କିଛି ଆମେ ନଥିଲେ କିଛି ହେଇପାରିବ ନାହିଁ, ଏଠି ଭଗବାନଙ୍କର କିଛି କ୍ରିୟା ନାହିଁ, ମୈଥୁନ କ୍ରିୟା ଦ୍ୱାରା ପୁରୁଷ ସ୍ତ୍ରୀ ମୈଥୁନ କ୍ରିୟା ଦ୍ୱାରା ସନ୍ତାନ ସୃଷ୍ଟି ହେଉଛନ୍ତି। ଏସବୁ କଥା ଯେତେବେଳେ ଆମେ ନିଜେ ନ ଜାଣୁ, ଆମ ନିଜର ସୃଷ୍ଟି ସମ୍ପର୍କରେ ନ ଜାଣିଛୁ ବା ଆମର ଉତ୍ସ ସମ୍ପର୍କରେ ନ ଜାଣୁଛୁ, ଆମେ କୋଉଠାରୁ ଆସିଛୁ ସେ ବିଷୟରେ ଯେତେବେଳେ ନ ଜାଣୁଛୁ ସେତେବେଳେ ଏଇସବୁ କଥା କହୁଛୁ। ତେଣୁ ସେଥିପାଇଁ ଆମର ପ୍ରଥମକୁ ଜାଣିବା ପାଇଁ ପଡ଼ିବ ଯେ ଆମେ କୋଉଠୁ ଆସିଛୁ, ଆମର ଉତ୍ସ କିଏ। ସେ କଥା ପ୍ରଥମେ ବ୍ୟାସଦେବ କହିଛନ୍ତି ଭାଗବତର ପ୍ରଥମ ଶ୍ଲୋକରେ, ଓଂ ନମୋ ଭଗବତେ ବାସୁଦେବାୟ। ପ୍ରଥମେ ସେ ବାସୁଦେବ ଅର୍ଥାତ୍ ବସୁଦେବଙ୍କର ପୁତ୍ର ବାସୁଦେବଙ୍କୁ ପ୍ରଣାମ କରୁଛନ୍ତି। ପ୍ରଣାମ କରି କଥା କହୁଛନ୍ତି। ପ୍ରଥମେ ସେ କହୁଛନ୍ତି ଜନ୍ମାଦସ୍ୟ ଅତ ଅନ୍ନୟାଦ ଇତରଶ୍ଚାର୍ଥେ ତୁ ଅଭିଜ୍ଞ ସ୍ୱରାଟ। ଛୋଟ ଛୋଟ ଜୀବଠାରୁ ଆରମ୍ଭ କରି ବ୍ରହ୍ମା ପର୍ଯ୍ୟନ୍ତ, ଛୋଟ ଛୋଟ କୀଟପତଙ୍ଗ ଠାରୁ ଆରମ୍ଭ କରି ବ୍ରହ୍ମା ପର୍ଯ୍ୟନ୍ତ ସମସ୍ତଙ୍କର ଉତ୍ସ ହେଉଛନ୍ତି କିଏ ନା ଭଗବାନ। ସମସ୍ତଙ୍କର ଉତ୍ସ, ସମସ୍ତ ସୃଷ୍ଟି ସେଇ ଭଗବାନ ଠାରୁ ହେଇଛନ୍ତି। କିନ୍ତୁ ସୃଷ୍ଟି ହେଇକି ମଧ୍ୟ ନିଜର ଉତ୍ସ ସମ୍ପର୍କରେ ଜାଣିପାରୁନାହାନ୍ତି ବା ନିଜେ କାହାଠାରୁ ସୃଷ୍ଟି ହେଇଛନ୍ତି ସେ କଥା ଜାଣିପାରୁନାହାନ୍ତି, ମୋହ୍ୟମାନ ହଉଛନ୍ତି। କେବଳ ଯେ ସାଧାରଣ ଜୀବ ମୋହ୍ୟମାନ ହଉନାହାନ୍ତି, ଏପରିକି ବ୍ରହ୍ମା ମଧ୍ୟ ମୋହ୍ୟମାନ ହଉଛନ୍ତି, ଶିବ ମଧ୍ୟ ମୋହ୍ୟମାନ ହଉଛନ୍ତି, ଇନ୍ଦ୍ର ଆଦି ଦେବତା ମଧ୍ୟ ସମସ୍ତେ ମୋହିତ ହେଇଯାଉଛନ୍ତି, ଜାଣିପାରୁନାହାନ୍ତି ଯେ ପ୍ରକୃତରେ ଆମେ କେଉଁଠାରୁ ଆସିଛୁ। ଇଏ ହଉଛି ବିଚିତ୍ର କଥା, ଆଶ୍ଚର୍ଯ୍ୟଜନକ କଥା। ଏତେ ବଡ଼ ଦେବତା ମାନେ ମଧ୍ୟ ନିଜର ଉତ୍ସ ସମ୍ପର୍କରେ ଜାଣିପାରୁନାହାନ୍ତି। ସେଇ କଥା ଭାଗବତ ପ୍ରଥମ ଶ୍ଲୋକରେ କହୁଛନ୍ତି। ବ୍ରହ୍ମା ଆଦି କବୟେ ଅର୍ଥାତ୍ ବ୍ରହ୍ମା ଭଳି ବଡ଼ ବଡ଼ ମୁନି ଋଷି ମାନେ ମଧ୍ୟ ମୋହିତ ହେଇଛନ୍ତି। ଜନ୍ମାଦସ୍ୟ ଯତ ଅନ୍ନୟାଦ ଇତରଶ୍ଚାର୍ଥେ ତୁ ଅଭିଜ୍ଞ, ଅଭିଜ୍ଞ ମାନେ ବିଜ୍ଞ ଲୋକ, ସ୍ୱରାଟ ବହୁତ ବିରାଟ ବିରାଟ ବ୍ୟକ୍ତି, ତେନେ ବ୍ରହ୍ମା ହୃଦାଜ ଆଦି କବେ, ବ୍ରହ୍ମା ଆଦି ଅନ୍ୟାନ୍ୟ ମୁନି ଋଷି ମାନେ ମଧ୍ୟ ଯଦ ମୁହ୍ୟନ୍ତି, ମୁହ୍ୟନ୍ତି ମାନେ ମୁହ୍ୟମାନ ହଉଛନ୍ତି, ସୁରୟ ଦେବତା ମାନେ ମଧ୍ୟ ସମସ୍ତେ ମୁହ୍ୟମାନ ହଉଛନ୍ତି। କିଭଳି ଭାବରେ ନା ତେଜ ବାରି ମୃଦା ଯତ୍ର ତ୍ରିସର୍ଗ ମୃଷା। ଯେମିତି ଜଳରେ ଅଗ୍ନି, ତା ହଉଛି ଗୋଟେ ଉଦ୍ଭଟ କଥା। ଜଳରେ ଅଗ୍ନି କେବେ ଆମେ ଦେଖିପାରିବାନି, ଜଳରେ ଅଗ୍ନି ରହିପାରିବନି। ଅଗ୍ନିରେ ଜଳ ପଡ଼ିଲେ ଲିଭିଯିବ, ଜଳରେ କେବେ ହେଲେ ଅଗ୍ନି ରହିପାରିବନି। ତେଣୁ ସେଥିପାଇଁ ଯେମିତି ଗୋଟେ ଉଦ୍ଭଟ କଥା, ଜଳରେ ଅଗ୍ନି, ତେଜ ବାରି ମୁଦା ଯତ୍ର ତ୍ରିସର୍ଗ ମୃଷା। ଏଇ ଜଗତର ପ୍ରକୃତ ପକ୍ଷେ ଆମେମାନେ ଯୋଉ ଦେଖୁଛୁ ମରିଚିକା ସଦୃଶ, ଯେମିତି ଜଳ ଜଳ ଅନ୍ୱେଷଣ କରିକି ଆମେ ଜଳ ପାଉନାହୁଁ, ଆଉ ବାହାରକୁ ଆମେ ଦେଖୁଛେ ମରିଚିକା ଯେମିତି ମରୁଭୂମିରେ ପଥିକ ଦେଖିଯାଏ, ଦୂରରୁ ଦେଖିଯାଏ ଜଳର ଆସ୍ତରଣ ଦେଖାଯାଏ, ଆମେ ତାକୁ ଜଳ ବୋଲି ଭାବିଥାଉ, କିନ୍ତୁ ପ୍ରକୃତରେ ସେଠିକି ଗଲେ ଜଳ ନଥାଏ। ସେମିତି ସଂସାର ଭିତରେ ଆମେମାନେ ସବୁ ମରିଚିକା ଭଳି ଧାବମାନ ହଉଛେ, ପ୍ରକୃତ ବସ୍ତୁକୁ ଆମେ ଜାଣିପାରୁନା। ଯେମିତି ଜଳରେ ଅଗ୍ନି ଯେମିତି ଦେଖାଯାଉଛି, ଠିକ ସେଇଭଳି ଭାବରେ ଆମେ ସଂସାରରେ ଆମେ ଆମର ଏଇ ଯୋଉ ସମ୍ପର୍କ ଯୋଉମାନଙ୍କ ସହିତ ରହିଛି ବା ଆମର ସମାଜ ସହିତ ଯୋଉ ସମ୍ପର୍କ ରହିଛି, ଦେଶ ବା ଜାତିମାନଙ୍କ ସହିତ ଜାତିର ସହିତ ସମ୍ପର୍କ ରହିଛି, ବନ୍ଧୁବାନ୍ଧବ ମାନଙ୍କ ସହିତ ଯୋଉ ସମ୍ପର୍କ ରହିଛି, ସେ ସବୁ ସମ୍ପର୍କ ହଉଛି ମରିଚିକା ସଦୃଶ। ଯେମିତି ଜଳରେ ଅଗ୍ନି, ସେମିତି ଏ ସଂସାରରେ ଯାହାଙ୍କ ସହିତ ଆମର ମିତ୍ରତା ବା ସମ୍ପର୍କ ବା ଶାରୀରିକ ସମ୍ପର୍କ, ଏ ସବୁ ହଉଛି ମରିଚିକା ସଦୃଶ। ତେଜ ବାରି ମୃଦା ଯତର ତ୍ରିସର୍ଗ ମୃଷା ଧାମ୍ନା ସ୍ୱେନ ସ୍ୱେଦ ନିରସ୍ତ କୁହୁକଂ ସତ୍ୟଂ ପରଂ ଧୀମହି। ତେଣୁ ଏସବୁର ଉତ୍ସ ବା ଏସବୁର ସୃଷ୍ଟି ବା ଏସବୁର ତତ୍ଵକୁ ଠିକ ଭାବରେ ଯଦି ଆମେ ବୁଝିପାରିବା, କିଭଳି ଭାବରେ ବୁଝିପାରିବା ନା ଯଦି ଆମେ ପରମ ସତ୍ୟ ଅଦ୍ୱୟ ସତ୍ୟ ଭଗବାନଙ୍କୁ ଜାଣିବା। ଧୀମହି ଅର୍ଥାତ୍ ଯେତେବେଳେ ଆମେ ଅଦ୍ୱୟ ସତ୍ୟ ବା ପରମ ତତ୍ଵକୁ ଆମେ ଜାଣିବା, ସେତେବେଳେ ହିଁ ଆମେ ଜାଣିପାରିବା ଯେ ପ୍ରକୃତରେ ଆମେ କୋଉଠୁ ଆସିଛୁ ଆଉ ଉତ୍ସ କଣ। ସତ୍ୟଂ ପରଂ ଧୀମହି। ଏଇ ଯୋଉ ଆସୁଛି କୋଉଟା ନା ବ୍ରହ୍ମ ଗାୟତ୍ରୀ। ବ୍ରହ୍ମ ଗାୟତ୍ରୀ କଣ, ତାର ମନ୍ତ୍ର କଣ? ଓଂ ଭୂର୍ଭୁବସ୍ୱ
सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ब्रह्म गायत्री आमर जो ब्राह्मण दीक्षा दिया जाए ସେଥିରେ ଏଇ ଗାୟତ୍ରୀ ମନ୍ତ୍ର ଗୋଟେ ବ୍ରହ୍ମ ଗାୟତ୍ରୀ ଗୋଟେ କୁହାଯାଏ। ତାପରେ ଅନ୍ୟାନ୍ୟ ଗାୟତ୍ରୀ ଅଛି କିନ୍ତୁ ବ୍ରହ୍ମ ଗାୟତ୍ରୀ କୁହାଯାଏ। ହରିନାମ ଦୀକ୍ଷା ଯେତେବେଳେ ଦିଆଯାଏ କେବଳ ମହାମନ୍ତ୍ର ଆମକୁ ଦିଆଯାଏ। ମହାମନ୍ତ୍ର ଜପ କରିବା ପାଇଁ, ମହାମନ୍ତ୍ର ଜପ କଲେ ଆମେ ଶୁଦ୍ଧ ହବା ଏବଂ ଆଧ୍ୟାତ୍ମିକ ଜ୍ଞାନରେ ଅଗ୍ରଗତି କରିବା, ସେଥିପାଇଁ ହରିନାମ ଦୀକ୍ଷା ଦିଆଯାଏ। କିନ୍ତୁ ହରିନାମ ଦୀକ୍ଷା ଦିଆ ସାରିଲା ପରେ ଯେତେବେଳେ ଆମେ ଅଗ୍ରଗତି କରୁ, ପାରମାର୍ଥିକ ଜ୍ଞାନରେ ଅଗ୍ରଗତି କରୁ, ସେତେବେଳେ ବ୍ରାହ୍ମଣ ଦୀକ୍ଷା ଦିଆଯାଏ। ବ୍ରାହ୍ମଣ ଦୀକ୍ଷାର ପ୍ରଥମ ମନ୍ତ୍ର ହଉଛି ବ୍ରହ୍ମ ଗାୟତ୍ରୀ ଓಂ ଭୂର୍ଭୁବସ୍ୱ ସବିତୁର୍ବରେଣ୍ୟଂ ଭର୍ଗ ଦେବସ୍ୟ ଧୀମହି। ଧୀମହି କଥା ଯୋଉମାନେ ଆଧ୍ୟାତ୍ମିକ ଜ୍ଞାନରେ ଅଗ୍ରଗତି କରିଛନ୍ତି ସେମାନଙ୍କୁ ଏଇ ମନ୍ତ୍ର ବ୍ରହ୍ମ ଗାୟତ୍ରୀ ଶିକ୍ଷା ଦିଆଯାଏ। ତାପରେ ଅନ୍ୟାନ୍ୟ ଗାୟତ୍ରୀ ଅଛି, ଗୁରୁ ଗାୟତ୍ରୀ ଅଛି, ଗୌର ଗାୟତ୍ରୀ ଅଛି, ଗୋପାଳ ମନ୍ତ୍ର ଅଛି, କାମ ଗାୟତ୍ରୀ ଅଛି, ଇତ୍ୟାଦି ସବୁ ପରବର୍ତ୍ତୀ ତାପରେ ଦିଆଯାଏ। ତେଣୁ ଯୋଉମାନେ ଆଧ୍ୟାତ୍ମିକ ଜ୍ଞାନରେ ଅଗ୍ରଗତି, ସେଇଭଳି ଭାବରେ ଯେତେବେଳେ ଆମେ ଏଇ ଅଦ୍ୱୟ ସତ୍ୟକୁ ଉପଲବ୍ଧି କରିବା, ଯେତେବେଳେ ଏଇ ମରିଚିକାକୁ ବୋଲି ଜାଣିବା, ଏଇ ସଂସାରରେ ପ୍ରକୃତରେ ଅସାର ବସ୍ତୁ ଏ ସବୁ ହଉଛି ମରିଚିକା ସଦୃଶ, ଯେତେବେଳେ ଜାଣିବା ବା ଆଧ୍ୟାତ୍ମିକ ଜ୍ଞାନରେ ଯେତେବେଳେ ଅଗ୍ରଗତି କରିବା, ସେତେବେଳେ ହିଁ ପ୍ରକୃତ ଆମର ଉତ୍ସକୁ ବୁଝିପାରିବା ଯେ ଆମର ଉତ୍ସ ହଉଛି ଭଗବାନଙ୍କ ଠାରୁ ଆସିଛି। ସେଇ କଥା ଏଠି ଅର୍ଜୁନ କହୁଛନ୍ତି ଯେ ଆପଣ ହଉଛନ୍ତି ଆଦି ପୁରୁଷ, ଆପଣ ହଉଛନ୍ତି ମୂଳ ବ୍ୟକ୍ତି, ତମା ଆଦି ଦେବ ପୁରୁଷ ପୁରାଣ, ଆପଣ ହଉଛନ୍ତି ପୁରାଣ ପୁରୁଷ, ଆପଣ ହିଁ ଏକମାତ୍ର ପୁରୁଷ, ଆଉ ଅନ୍ୟମାନେ ସମସ୍ତେ ହଉଛନ୍ତି ପ୍ରକୃତି। ଏକଥା କଣ ଆମେ ଜାଣିଛେ? ଆମେ ତ ନିଜକୁ ପୁରୁଷ ବୋଲି କହୁଛେ, ଆମେ ପୁରୁଷ, ସେମାନେ ହଉଛନ୍ତି ସ୍ତ୍ରୀ, କିନ୍ତୁ ପ୍ରକୃତରେ ଏକମାତ୍ର ପୁରୁଷ ହଉଛନ୍ତି ପୁରୁଷୋତ୍ତମ, ଯୋଉଥିରେ ଭଗବାନ ଗୀତାରେ ପୁରୁଷୋତ୍ତମ ଯୋଗ ବୋଲି କୁହାଯାଇଛି। ଭଗବାନ ହଉଛନ୍ତି ଏକମାତ୍ର ପୁରୁଷ, ଆଉ ଅନ୍ୟମାନେ ସମସ୍ତେ ହଉଛନ୍ତି ପ୍ରକୃତି, ଅର୍ଥାତ୍ ଅନ୍ୟମାନେ ସମସ୍ତେ ସ୍ତ୍ରୀଲିଙ୍ଗ। ଯେମିତି ଭଗବତ ଧାମରେ ବୈକୁଣ୍ଠରେ ଏକମାତ୍ର କାନ୍ତା ହଉଛନ୍ତି କିଏ? କାନ୍ତ ହଉଛନ୍ତି ନିଜେ ସ୍ୱୟଂ ଭଗବାନ, ଆଉ ସମସ୍ତେ ହଉଛନ୍ତି ତାଙ୍କର କାନ୍ତା, ଅର୍ଥାତ୍ ସମସ୍ତେ ହଉଛନ୍ତି ତାଙ୍କର ସେବିକା, ସମସ୍ତେ ତାଙ୍କର ସେବିକା, ଆଉ ଜଣେ ହଉଛନ୍ତି ପୁରୁଷ, ସେ ହଉଛନ୍ତି ଭଗବାନ। ଏ ଜଗତରେ ନିଜକୁ ଭଗବାନ ବୋଲି ସମସ୍ତେ କହୁଛନ୍ତି, ବର୍ତ୍ତମାନ ନିଜକୁ ପୁରୁଷ ବୋଲି ସମସ୍ତେ କହୁଛନ୍ତି। ଏପରି ସ୍ତ୍ରୀ ମାନେ ମଧ୍ୟ ଆମେ କହୁଛୁ ସେମାନେ ହଉଛନ୍ତି ଉପଭୋକ୍ତାରେ, ସେମାନେ ମଧ୍ୟ ନିଜକୁ ଭାବୁଛନ୍ତି ଆମେ ହଉଛି ମାଲିକ। ତେଣୁ ବର୍ତ୍ତମାନ ଏଇ ଭୌତିକ ଜଗତରେ ସମସ୍ତେ ନିଜକୁ ମାଲିକ ବୋଲି କହୁଛନ୍ତି, ଆଉ ସମସ୍ତେ ନିଜକୁ ପୁରୁଷ ବୋଲି ଅଭିମାନ କରୁଛନ୍ତି, କିନ୍ତୁ ପ୍ରକୃତରେ ଜଣେ ହଉଛନ୍ତି ପୁରୁଷ, ସେ ହଉଛନ୍ତି ପୁରୁଷୋତ୍ତମ, ସେ ହଉଛନ୍ତି ସ୍ୱୟଂ ଭଗବାନ। ତେଣୁ ଏଇ କଥାଟା ପ୍ରକୃତ ପକ୍ଷେ ଅର୍ଜୁନ ବର୍ତ୍ତମାନ କହୁଛନ୍ତି ତମାଦି ଦେବ ପୁରୁଷ ପୁରାଣ, ଆପଣ ହଉଛନ୍ତି ପୁରାଣ ପୁରୁଷ, ଆପଣ ହଉଛନ୍ତି ଆଦି ପୁରୁଷ। ଏକଥା କୁନ୍ତି ଦେବୀ ମଧ୍ୟ ଶ୍ରୀମଦ୍ ଭାଗବତମର ପ୍ରଥମ ସ୍ତୁତିରେ ତାଙ୍କର ଯେତେବେଳେ ସ୍ତୁତି କରୁଛନ୍ତି ଭଗବାନଙ୍କୁ ଦର୍ଶନ କରିକି, ଭଗବାନ ଯେତେବେଳେ ତାଙ୍କର ସେ ଅଲୌକିକ ରୂପ ପ୍ରକାଶ କରୁଛନ୍ତି, ଯେମିତି ଅର୍ଜୁନ ଏଠି ବିଶ୍ୱରୂପ ଦର୍ଶନ କଲେ, ସେତେବେଳେ କୁନ୍ତି ଦେଖୁଛନ୍ତି ଯେତେବେଳେ ଉତ୍ତରା ଆସିକି ଭଗବାନ କୃଷ୍ଣଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ତାଙ୍କର ଗର୍ଭ ଅସୁରକ୍ଷିତ ହୋଇଛି, ସେତେବେଳେ ନିଜେ ସ୍ୱୟଂ ଭଗବାନ ଉତ୍ତରା ଗର୍ଭ ଭିତରକୁ ପ୍ରବେଶ କରିଛନ୍ତି ଏବଂ ରଥରେ, ଯୋଉ ରଥରେ ସେ ଯିବେ କୋଉଠି ନା ଦ୍ୱାରକାକୁ ଯିବେ, ସେଥିରେ ସେ ରଥରେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଏକ ସମୟରେ ଉତ୍ତରା ଗର୍ଭରେ ଅଛନ୍ତି ଏବଂ ଏକ ସମୟରେ ସେ ଅଛନ୍ତି ରଥ ମଧ୍ୟରେ। ତେଣୁ ଏଭଳି ଲୀଳା ଦେଖିକି କୁନ୍ତି ଦେବୀ ମଧ୍ୟ ମୋହିତ ହେଇଛନ୍ତି, ସେ ମଧ୍ୟ ସେ କଥା କହୁଛନ୍ତି ଯେ ଆପଣ ହଉଛନ୍ତି ଆଦି ପୁରୁଷ, ନମସ୍ତେ ପୁରୁଷମ ତ୍ୱାଦ୍ୟମ, ଆପଣ ହଉଛନ୍ତି ଆଦି ପୁରୁଷ, ନମସ୍ତେ ମୁଁ ପ୍ରଣାମ କରୁଛି, ନମସ୍ତେ ପୁରୁଷମ ତ୍ୱାଦ୍ୟମ ପ୍ରକୃତି ପୁରୁଷମ ପରମ, ଏଠି ସେଇ ପ୍ରକୃତି କଥା କୁହାଯାଇଛି। ଆପଣ ଏଇ ତ୍ରିଗୁଣମୟୀ ପ୍ରକୃତିର ଉର୍ଦ୍ଧ୍ୱରେ, ଆପଣ ପ୍ରକୃତିକୁ ନିୟନ୍ତ୍ରଣ କରୁଛନ୍ତି, କିନ୍ତୁ ପ୍ରକୃତି ଆମକୁ ନିୟନ୍ତ୍ରଣ କରୁଛି। ପ୍ରକୃତିଟା ଆମକୁ ନିୟନ୍ତ୍ରଣ କରୁଛି, କିନ୍ତୁ ପ୍ରକୃତିକୁ ନିୟନ୍ତ୍ରଣ କିଏ କରୁଛନ୍ତି? ନା ଯିଏ ହଉଛନ୍ତି ପୁରୁଷ, ପୁରାଣ ପୁରୁଷ, ଯେ ଭଗବାନ। କିନ୍ତୁ ଏଇଟା ଯେ ଆମକୁ ପ୍ରକୃତି ନିୟନ୍ତ୍ରଣ କରୁଛି, କିନ୍ତୁ ଆମେ କହୁଛେ ଯେ ଆମେ ପ୍ରକୃତିକୁ ନିୟନ୍ତ୍ରଣ କରୁଛୁ। ସେ କଥା ଗୀତାରେ ମଧ୍ୟ ଭଗବାନ କହିଛନ୍ତି ଯେ କିଭଳି ଭାବରେ ପ୍ରକୃତି ଆମକୁ ନିୟନ୍ତ୍ରଣ କରୁଛି, କିନ୍ତୁ ଆମେ କିନ୍ତୁ ହତଭାଗ୍ୟ ଜୀବ, ଆମେ କହୁଛେ ଆମେ ପ୍ରକୃତିକୁ ନିୟନ୍ତ୍ରଣ କରୁଛୁ। ସେ କଥା ନିଜେ ଅର୍ଜୁନ ଏଠି ସ୍ୱୀକାର କରୁଛନ୍ତି ଯେ ଆପଣ ହଉଛନ୍ତି ପୁରାଣ ପୁରୁଷ, ଆପଣ ପ୍ରକୃତିକୁ ନିୟନ୍ତ୍ରଣ କରୁଛନ୍ତି। କୁନ୍ତି ଦେବୀ ମଧ୍ୟ ସେ କଥା କହୁଛନ୍ତି ଯେ ଆପଣ ହଉଛନ୍ତି ମୁଁ ଆଦି ପୁରୁଷ, ଆପଣଙ୍କୁ ମୁଁ ପ୍ରଣାମ କରୁଛି, ଆପଣ ଭୂତ ପ୍ରକୃତିକୁ ନିୟନ୍ତ୍ରଣ କରୁଛନ୍ତି, ଆପଣ ଭୂତ ପ୍ରକୃତିକୁ ନିୟନ୍ତ୍ରଣ କରୁଛି। ପ୍ରକୃତି ଯୋଉ ସତ୍ୟ ରଜ ତମ ଏଇ ତିନି ଗୁଣ ଅଛି, ସେ ତିନି ଗୁଣକୁ ଆପଣ ନିୟନ୍ତ୍ରଣ କରୁଛନ୍ତି। କିନ୍ତୁ ଜୀବ, ମୂଢ ଜୀବ, ସେ କହୁଛି କଣ ନା ମୁଁ ପ୍ରକୃତିକୁ ନିୟନ୍ତ୍ରଣ କରିବି। ଯୋଉଥିପାଇଁ ପ୍ରକୃତିକୁ ନିୟନ୍ତ୍ରଣ କରୁଥିବା ହେତୁ ଯେତେ ସବୁ ଆମେ ସବୁ ଦୁଃଖ ବା ଯେତେ ସବୁ ଏଇ ଯୋଉ ଦୁଃଖ ଆସୁଛି, ଆଦି ଦୈବିକ ଦୁଃଖ ହଉଛି, ଆଦି ଭୌତିକ ଦୁଃଖ, ଆଧ୍ୟାତ୍ମିକ ଦୁଃଖ ଆମେ ଭୋଗ କରୁଛୁ, ପ୍ରକୃତିକୁ ଆମେ ନିୟନ୍ତ୍ରଣ କରୁଥିବା ହେତୁ। ଆମେ ପ୍ରାକୃତିକ ସମ୍ପଦକୁ ସୁରକ୍ଷା ଦେଇପାରୁନୁ, ପ୍ରାକୃତିକ ସମ୍ପଦକୁ ନଷ୍ଟ କରୁଛୁ, ହଁ, ବୃକ୍ଷକୁ କାଟି ଦଉଛେ,
ଜଳ ଯାହା ସାଗର ଇତ୍ୟାଦି ଶୁଖେଇ ଦେଇକି କଳକାରଖାନା ସୃଷ୍ଟି କରାଯାଉଛି। ଏସବୁ ଜିନିଷ ଆମେ କରୁଥିବା ହେତୁ ଆମେ ପ୍ରକୃତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛୁ, ଯାହା ଫଳରେ ଆମେ ପ୍ରକୃତି ଦ୍ୱାରା ଦଣ୍ଡିତ ହଉଛୁ। କିନ୍ତୁ ସେଇଟା ଜୀବ ଜାଣିପାରୁନି, ପ୍ରକୃତି ସେ କଥା ଆମେ ନିଜେ ଜାଣିପାରୁନୁ। କିନ୍ତୁ ଯୋଉମାନେ ପ୍ରକୃତରେ ବୁଦ୍ଧିମାନ ଜୀବ, ଯୋଉମାନେ ଭକ୍ତ, ସେମାନେ ଏକଥା ଜାଣୁଛନ୍ତି। ସେଇ କଥା ନିଜେ ଅର୍ଜୁନ ସ୍ୱୀକାର କରୁଛନ୍ତି, ଆପଣ ହଉଛନ୍ତି ପୁରାଣ ପୁରୁଷ, ଆପଣ ଏସବୁ ନିୟନ୍ତ୍ରଣ କରୁଛନ୍ତି। ନିଜେ ଭଗବାନ ଗୀତାରେ ମଧ୍ୟ କହୁଛନ୍ତି, ଗତିର୍ ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ଶ୍ରୁହୁ ପ୍ରଭବ ପ୍ରଳୟ ସ୍ଥାନ ନିଧାନଂ ବୀଜମ ଅବ୍ୟୟମ୍। ମୁଁ ହଉଛି ତମ ଜୀବନର ଲକ୍ଷ୍ୟ। ଆମେ ପ୍ରକୃତ ପକ୍ଷେ ଜୀବନର ଲକ୍ଷ୍ୟଟାକୁ ନିଜେ ଜାଣିନାହୁଁ, ଯୋଉଥିପାଇଁ ଆମେ ସବୁ ଏପଟ ସେପଟ ହଉଛୁ, ଯାହା ଫଳରେ ଆମେ ସ୍ଥିର କରିପାରୁନୁ ଯେ ଆମେ କଣ କରିବୁ ଜୀବନରେ। ଜୀବନରେ ଯେତେ ପ୍ରକୃତ ଲକ୍ଷ୍ୟ ବା ଜୀବନର କେନ୍ଦ୍ରସ୍ଥଳକୁ ଆମେ ନ ଜାଣିବା, ସେତେବେଳେ ହିଁ ପ୍ରକୃତ ପକ୍ଷେ ଆମ ଏପଟ ସେପଟ ହବା, ଠିକ ଭାବରେ ଜାଣିପାରିବାନି କଣ ଆମର ଜୀବନର ଗତି। କିନ୍ତୁ ପ୍ରକୃତରେ ଭଗବାନ ଏଠି କହୁଛନ୍ତି ଯେ ଜୀବନର ଲକ୍ଷ୍ୟ ତୁମେ ମତେ ଜାଣିବା ଦରକାର, ମୁଁ ହଉଛି ତୁମ ଜୀବନର ଲକ୍ଷ୍ୟ। ସେଇ କଥା ତ ପିଲାମାନେ ଜାଣିପାରୁନାହାନ୍ତି। ପିଲାମାନଙ୍କୁ ଯେତେବେଳେ କୁହାଯାଉଛି ତୁମ ଜୀବନ ଲକ୍ଷ୍ୟ କଣ, ସିଏ କହୁଛି ମୁଁ କିଏ ଇଞ୍ଜିନିୟର ହେବି, କିଏ ଡାକ୍ତର ହେବି, କିଏ ପୋଲିସ ଅଫିସର ହବ, କିଏ ଆଇଏଏସ୍ ଅଫିସର ହବ, କିଏ ନେତା ହବ, କିଏ ଟିଚର ହବ, ଏଇଭଳି ପିଲାମାନେ କହୁଛନ୍ତି। କାରଣ ତାଙ୍କ ଜୀବନର ଲକ୍ଷ୍ୟ ସେମାନେ ଜାଣିନାହାନ୍ତି। କିନ୍ତୁ ପ୍ରହ୍ଲାଦ ମହାରାଜ ତାଙ୍କ ପିତା ହିରଣ୍ୟକଶିପୁଙ୍କୁ କହିଥିଲେ। ପ୍ରହ୍ଲାଦ ମହାରାଜଙ୍କୁ ଯେତେ ତାଙ୍କ ପିତା ହିରଣ୍ୟକଶିପୁ ପଚାରିଲେ ଯେ କଣ ତୁମେ ଶିକ୍ଷା କରିଛ ଗୁରୁକୁଳରେ, ତୁମକୁ ତ ଗୁରୁକୁଳ ପାଠ ପଢିବାକୁ ଛଡାଗଲା, ତମେ କଣ କରିଛ, କଣ ଶିକ୍ଷା କରିଛ? ସେଠୁ ପ୍ରହ୍ଲାଦ ମହାରାଜ କହିଥିଲେ, ନତେ ବିଦୁଂ ସ୍ୱାର୍ଥ ଗତିଂ ହି ବିଷ୍ଣୁ ଦୁରାଶୟା ଯେ ବହିରର୍ଥ ମାନିନ ଅନ୍ଧ ଯଥାନ୍ଧେ ଉପନିୟମାନ ନତେଷୁ ଅପି ଉରୁଦାମ ନିବଦ୍ଧା। ନତେ ବିଦୁଂ ସ୍ୱାର୍ଥ ଗତିଂ ହି ବିଷ୍ଣୁ, କେହି ଜାଣିନାହାନ୍ତି ଯେ ଜୀବନର ସ୍ୱାର୍ଥ ବା ଜୀବନର ଲକ୍ଷ୍ୟ ହଉଛନ୍ତି ବିଷ୍ଣୁ ବୋଲି। ଯୋଉଥିପାଇଁ ସମସ୍ତେ କଣ ହଉଛନ୍ତି ନା, ସମସ୍ତେ ଯାହା କୁହାଯାଏ ଅନ୍ଧ, ସମସ୍ତେ ଅନ୍ଧ, ଆଖି ଥାଇକି ମଧ୍ୟ ଅନ୍ଧ। ନତେ ବିଦୁଂ ସ୍ୱାର୍ଥ ଗତିଂ ହି ବିଷ୍ଣୁ ଦୁରାଶୟା ଯେ ବହିରର୍ଥ ମାନିନ, ନିଜ ଜୀବନର ଲକ୍ଷ୍ୟ ବିଷ୍ଣୁକୁ ନ ଜାଣିଥିବା ହେତୁ ବିଭିନ୍ନ ଆଶା, ବିଭିନ୍ନ ପ୍ରକାର କାମନା, ବିଭିନ୍ନ ପ୍ରକାର ଅନନ୍ତ କାମନା ମଧ୍ୟରେ ସେମାନେ ସବୁ ଘାଣ୍ଟି ହେଉଛନ୍ତି। ଆଉ ସେ କାମନାକୁ ପୂରଣ କରିବାକୁ ଯାଇକି ସେମାନେ ସବୁବେଳେ ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି। ଆଉ ସେଇମାନେ ପ୍ରକୃତରେ ଅନ୍ଧ। ଯେମିତି ଗୋଟିଏ ଅନ୍ଧ ଅନ୍ୟ ଅନ୍ଧ ମାନଙ୍କୁ ବାଟ କଢାଏ, ସେଇଭଳି ଭାବରେ ଯୋଉମାନେ ନେତା ସାଜିଛନ୍ତି ବା ଯୋଉମାନେ ମୁଖ୍ୟ ସ୍ଥାନ ସାଜିଛନ୍ତି, ସେମାନେ ତ ଜୀବନ ଲକ୍ଷ୍ୟ ଜାଣି ପାରୁନାହାନ୍ତି, ଆଉ ଅନ୍ୟମାନଙ୍କୁ ମଧ୍ୟ ଜୀବନ ଲକ୍ଷ୍ୟ ସମ୍ପର୍କରେ ସେମାନେ ଉପଦେଶ ବା ଶିକ୍ଷା ଦଉନାହାନ୍ତି, ଯାହା ଫଳରେ ଗୋଟିଏ ଅନ୍ଧ ଅନ୍ୟ ଅନ୍ଧ ମାନଙ୍କୁ ବାଟ କଢେଇବ, ତାହେଲେ କଣ ହବ ପରିଣତି? ଗୋଟିଏ ଅନ୍ଧ ଯେ ମୁଖ୍ୟ ଲୋକ ଯେ ଅନ୍ଧ ହବ, ସିଏ ଯଦି ଅନ୍ୟ ଅନ୍ଧ ମାନଙ୍କୁ ବାଟ କଢେଇବ, ତାହେଲେ ଅନ୍ଧ ଖାଲରେ ପଡିବ, ଅନ୍ୟ ଅନ୍ଧ ମାନେ ମଧ୍ୟ ଖାଲରେ ପଡିବ। ସେଇଭଳିଆ ପ୍ରହ୍ଲାଦ ତାଙ୍କର ବାପାଙ୍କୁ କହୁଛନ୍ତି ଯେ ତୁମେ ଗୋଟିଏ ଅନ୍ଧ, କାରଣ ତୁମେ ରାଜା, ତୁମେ ନେତା ହେଇଛ, ତୁମେ ଗୋଟିଏ ଅନ୍ଧ ଏବଂ ତୁମର ଯୋଉମାନେ ଅନୁସରଣ କରୁଛନ୍ତି ପ୍ରଜାମାନେ, ସେମାନେ ମଧ୍ୟ ଅନ୍ଧ। ତୁମେ ଏମାନଙ୍କୁ ବାଟ କଢଉଛ, ତୁମେ ଖାଲରେ ପଡିବ, ତ ଏମାନେ ମଧ୍ୟ ଖାଲରେ ପଡିବ। ସେଇ କଥା ପରୋକ୍ଷ ଭାବରେ ତାଙ୍କ ପିତାଙ୍କୁ ସେ କହୁଛନ୍ତି, ଇନଡାଇରେକ୍ଟଲି। ନତେ ବିଦୁଂ ସ୍ୱାର୍ଥ ଗତିଂ ହି ବିଷ୍ଣୁ ଦୁରାଶୟା ଯେ ବୈରର୍ଥ ମାନିନ ଅନ୍ଧ ଯଥାନ୍ଧେ ଉପନିୟମାନା। ଅନ୍ଧ ଯେମିତି ଅନ୍ୟ ଅନ୍ଧ ମାନଙ୍କୁ ବାଟ କଢାଏ, ସେଇଭଳି ଭାବରେ ଆପଣ ବର୍ତ୍ତମାନ ପ୍ରଜାମାନଙ୍କୁ ସେଇ ବାଟକୁ ନଉଛନ୍ତି। ପ୍ରକୃତିରେ ଜୀବନ ଲକ୍ଷ୍ୟ ସମ୍ପର୍କରେ ଆପଣ କହୁନାହାନ୍ତି। ସେଥିପାଇଁ ଋଷଭଦେବ ପଞ୍ଚମ ସ୍କନ୍ଦ ଭାଗବତରେ କହିଲେ, ପଞ୍ଚମ ସ୍କନ୍ଦ ଭାଗବତରେ ଋଷଭଦେବ ଏକ ଆଦର୍ଶ ପିତା ଥିଲେ, ଯିଏକି ଭଗବାନଙ୍କର ଏକ ଅବତାର ମଧ୍ୟ, ସତ୍ୟାବେଶ ଅବତାର ବୋଲି ଋଷଭଦେବଙ୍କୁ କୁହାଯାଉଛି। ସିଏ ମଧ୍ୟ ତାଙ୍କର 100 ପୁତ୍ରକୁ ସିଏ ମଧ୍ୟ ସେ ଉପଦେଶ ଦଉଛନ୍ତି ଯେ ଯୋଉମାନେ ମୁଖ୍ୟ ହେବେ, ସେମାନେ ପ୍ରକୃତ ପକ୍ଷେ ତାଙ୍କର ଯୋଉ ଅଧ୍ୟସ୍ତନ ମାନଙ୍କୁ ଏଇ ବିଷୟରେ ଶିକ୍ଷା ଦିଅନ୍ତି। ହିରଣ୍ୟକଶିପୁ ତାଙ୍କ ପୁତ୍ରକୁ ଏଇ ଶିକ୍ଷା ଦେଇ ପାରିନଥିଲେ। ଗୁରୁକୁଳକୁ ଯାଇକି ମଧ୍ୟ ପ୍ରହ୍ଲାଦ ମହାରାଜ ପ୍ରକୃତ ପକ୍ଷେ ତାଙ୍କର ଗୁରୁ ଯୋଉମାନେ ତାଙ୍କୁ ଶିକ୍ଷା ଦେଉଥିଲେ, ସେମାନେ ମଧ୍ୟ ଶିକ୍ଷା ଦେଇନାହାନ୍ତି। ତାଙ୍କର ଗୁରୁ କିଏ ଥିଲେ? ପ୍ରହ୍ଲାଦଙ୍କର ଗୁରୁ କିଏ? ନାରଦ? ନା ନା ନା, ଯିଏ ଯାଇକି ଗୁରୁକୁଳରେ ଯୋଉ ଶିକ୍ଷକ ଶିକ୍ଷା ଦଉଥିଲେ, ଷଣ୍ଢ ଆଉ ଅମର୍କ, ଶୁକ୍ରାଚାର୍ଯ୍ୟଙ୍କର 2 ପୁତ୍ର। ସେ 2 ପୁତ୍ର ତାଙ୍କୁ ଠିକ ବାଟ ଶିଖଉନାହାନ୍ତି, ସିଏ ତାଙ୍କର ଯାହା କୁହାଯାଏ ଆସୁରିକ ବିଦ୍ୟା ଶିଖଉଛନ୍ତି। ସାମ ଦାନ ଦଣ୍ଡ ଭେଦ, ଏଇ 4ଟା କଥା, ସାମ ଦାନ ଦଣ୍ଡ ଭେଦ। ପ୍ରଥମେ ସମତା ରକ୍ଷା କର, ସମସ୍ତଙ୍କ ଭିତରେ ସମତା ରକ୍ଷା କର। ଯଦି ସମତା ନ ରକ୍ଷା ହେଇପାରିଲା, ତାହେଲେ ଅର୍ଥ ଦିଅ, ଲାଞ୍ଚ ଦିଅ, ଲାଞ୍ଚ ଦେଇକି ସମତା ରକ୍ଷା କର। ଦାନ, ଯଦି ଦାନ ଦେଇକି ମଧ୍ୟ, ଅର୍ଥ ଦେଇକି ମଧ୍ୟ ସମତା ରକ୍ଷା ହଉନି, ତାହେଲେ କଣ କର ନା ଭେଦ ସୃଷ୍ଟି କର। ଭେଦ ମାନେ ଡିଫରେନ୍ସ ସୃଷ୍ଟି କର। ଯଦି ଡିଫରେନ୍ସ ନ ହେଲା, ତାହେଲେ ମାଡ଼ ଦିଅ, ଦଣ୍ଡ ଦିଅ। ଏଇ ପ୍ରକାର ହଉଛି ଶିକ୍ଷା, ରାଜନୀତିର ଶିକ୍ଷା।
ସେ ଶିକ୍ଷା ଦେବା ପାଇଁ ଇଏ ଷଣ୍ଢ ଆଉ ଅମରକ ନିଯୁକ୍ତ ହୋଇଥିଲେ। ହିରଣ୍ୟକଶିପୁ ସେମାନଙ୍କୁ ନିଯୁକ୍ତ କରିଥିଲେ। କିନ୍ତୁ ଇଏ ତ ବାଟ ମୂଳରୁ ଶିଖିଛନ୍ତି, ଇଏ ତ ପାଠ ମୂଳରୁ ପାଠ ପଢିଛନ୍ତି। ଯେତେବେଳେ ମା ପେଟରେ ଥିଲେ ପ୍ରହ୍ଲାଦ ମହାରାଜ ନାରଦଙ୍କ କଥା ଶିକ୍ଷା କରିଛନ୍ତି ସେ, ତେଣୁ ସେ କଥା ତାଙ୍କ ମୁଣ୍ଡରେ କୋଉଠି ପଶିବ? ସେଥିପାଇଁ ପ୍ରହ୍ଲାଦ ମହାରାଜ କହିଲେ ଯେ ପ୍ରକୃତରେ ଆପଣ ଜୀବନ ଲକ୍ଷ୍ୟ ଜାଣିନାହାନ୍ତି, ଯାହା ଫଳରେ ଆପଣଙ୍କର ବିଭିନ୍ନ ପ୍ରକାର ଆଶା କାମନା ରହିଛି। ଆପଣ ଗୋଟିଏ ଅନ୍ଧ, ଅନ୍ୟ ଅନ୍ଧ ମାନଙ୍କୁ ଆପଣ ବାଟ କଢଉଛନ୍ତି। ଆଉ ଋଷଭ ଦେବ କହିଲେ ଯେ ପ୍ରକୃତରେ ଜଣେ ଆଦର୍ଶ ପିତା ସିଏ ତାଙ୍କର ପୁତ୍ର ମାନଙ୍କୁ ଭଗବତ ଭକ୍ତି କୃଷ୍ଣ ଚେତନା ମାର୍ଗରେ ଶିକ୍ଷା ଦେବା ଉଚିତ। ଯେ ଏକ ଆଦର୍ଶ ଗୁରୁ ସେ ତାର ଶିଷ୍ୟ ବା ଛାତ୍ର ମାନଙ୍କୁ ଏଇ କୃଷ୍ଣ ଚେତନା ମାର୍ଗରେ ଶିକ୍ଷା ଦେବା ଉଚିତ। ଏକ ଆଦର୍ଶ ପତି ସେ ତାର ପତ୍ନୀକୁ ଏଇ କୃଷ୍ଣ ଚେତନା ମାର୍ଗରେ ଶିକ୍ଷା ଦେବା ଉଚିତ। ଏକ ଆଦର୍ଶ ବନ୍ଧୁ ସେ ତାର ବନ୍ଧୁକୁ କୃଷ୍ଣ ଚେତନା ମାର୍ଗରେ ଶିକ୍ଷା ଦେବା ଉଚିତ। ଯଦି ସେମାନେ ଏଇ କଥା ଶିକ୍ଷା ନ ଦେବେ ତାହେଲେ ଏଇ ଜନ୍ମ ମୃତ୍ୟୁ ଚକ୍ରରେ ସେଇଭଳି ଭାବରେ ସେ ଘୂର୍ଣ୍ଣାୟମାନ କରୁଥିବେ। ଗୁରୁର୍ ନ ସସ୍ୟାତ୍ ସ୍ୱଜନଂ ନ ସସ୍ୟାତ୍ ପିତା ନ ସସ୍ୟାତ୍ ଜନନୀ ନ ସସ୍ୟାତ୍ ପତି ନ ସସ୍ୟାତ୍ ଦୈବ ନ ସସ୍ୟାତ୍ ନ ମୋଚେତ ଯ ସମପେତ ମୃତ୍ୟୁ। এই କଥା ଋଷଭଦେବ କହିଲେ। ତେଣୁ ସେଇ କଥା ପ୍ରହ୍ଲାଦ ମହାରାଜଙ୍କୁ ପ୍ରହ୍ଲାଦ ମହାରାଜ ପ୍ରକୃତ ପକ୍ଷେ ହିରଣ୍ୟକଶିପୁ କହିଲେ ଯେ ଆପଣ ପ୍ରକୃତରେ ଜାଣିନାହାନ୍ତି, କିନ୍ତୁ କେମିତି ଜାଣିବେ? କିଭଳି ସେ ପ୍ରଭୁଙ୍କୁ ଜାଣିବେ? ନା ସେ ପ୍ରଭୁଙ୍କୁ ଜାଣିବା ପାଇଁ ହେଲେ ସେ କହୁଛନ୍ତି ଏଇ 9ଟି ଉପାୟ ଦ୍ଵାରା ଆପଣ ଜାଣନ୍ତୁ। କଣ ସେ 9ଟି ଉପାୟ? ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ अर्चनम वंदनम दास्यम सख्यम आत्म निवेदनम इति पुंसार्पिता विष्णु भक्तिश्च नवलक्षणात् क्रियते भगवत अध्या तन्मन्ये अधिक उत्तमम। जदि से प्रभु को जानिया पे इच्छा अछि जे जीवनर लक्ष्य संपर्क रे से प्रभु को जानिया पे इच्छा अछि ताले प्रथमे सुन, फर्स्ट ईयर से भगवान विषय सुन, प्रश्न करना। बहुत वितंडा आसियो किछु काड नथियो आकाश ऊपर प्रश्न पचारिबे। प्रथम श्रेणी पाठ पढ़िया लोक से पोस्ट ग्रेजुएशन एमए शिक्षार पाठ पढ़े पचारे राधांकर केतोटी बापा थिले कहले, राधांकर बापा ना कौन कहले, राधांकर शाशु ना कौन कहले, ये प्रश्न पचारे कहीं आम ओडिशा लोक यही प्रश्न सब अन्य कौन से स्टेट ना ये प्रश्न ये ओडिशा लोक मैंने कहीं प्रश्न पचार मुझे आश्चर्य मैं निजक भावुँ आम बड़ बड़ ज्ञानी ये मैंने जो बस वक्ता एम आम पाखे कि नुहति सेमती आम जाइए संडे प्रोग्राम से पचारे कहले से चिरंजीवी न कही कहीं दिग्विजय से ना कौन चिरंजीवी से कहीं कही सी कही जे दीर्घजीवी से कही आप चिरंजीवी कहटा भूल है दीर्घजीवी से कही साधु को दीर्घजीवी आशीर्वाद देते से पागल हो गले कहीं से पागल ही ना माने से वक्ता को पाठ पढ़ेबे श्रोता वक्ता को पाठ पढ़ेबे यही बर्तमान ओडिशार लोक मैंने से आउ अन्य स्टेट अन्य मैंने शिखा चाहते अन्य स्टेट लोक मैंने आग्रह सहित शुणा जदिव भाषा भर लांगुएज ट्रबुल अच्छी से भाषा बुझी पारना तथापि मत व्याकुलता आज शुणा आम जाऊँ इच्छापुर पाखे से तेलुगु लोक मैंने बहुत संख्यार लोक जमा हे तेलुगु लोक आम ओडिया कथा कहूँ से तेलुगु लोक मैंने आम कथा को शुणा जमा हे और ट्रांसलेसन आमर जे जानूे आम इंग्लीश ना आम ओडिया भाषा को जानूे से तेलुगु भाषा ट्रांसलेट करेंगे आ सरला क्वेश्चन करेंगे प्रश्न पचारे पिला स्त्री लोक मैंने प्रश्न पचारे पुरुष लोक मैंने पचार बहुत लोक जमा होते कहीं ओडिशा क्या लोक आशा लोक जमा हे अल्प लोक जमा हे आ प्रश्न पचारे उद्भट प्रश्न पचारे जन दी जन ये प्रकार अवस्था सेठी प्रहलाद महाराज एक कथा कहते जदि तुम प्रभु को जानापी चाह प्रथम कथा शुण फास्ट हियर आउ एक्सेप्ट फास्ट हियर एंड एक्सेप्ट जहाँ कहते ग्रहण कर दिन गोटे छोट पिला शिक्षक पाखु जाए शिक्षक जिते जहाँ कहते ग्रहण करे शिक्षक कहते 2 × 2 = 4 से छात्र पचारे 2 × 2 कहीं 5 न हो छोट पिला पचार कहे पचार कि से कहे ना जहाँ शिक्षक कहते मुझे ग्रहण एज इट इज आज मौलिक रूप से जहाँ कहुचा ग्रहण कर प्रश्न आसो केत ना जो उच्च श्रेणी की जीव बर्तमान तुम प्रथम श्रेणी छात्र तो प्रथम श्रेणी छात्र हिसाब से जहाँ शिक्षक कहते तुम्हें ग्रहण कर आ तुम्हें तुम्हें प्रश्न पचार कहीं 2 × 2 8 न हो यहाँ कौन ठीक कथा ना 2 × 2 = 4 शिक्षक जहाँ कहते छात्र ताहा ग्रहण कल सेम प्रहलाद कहते तुम जब प्रकृति भगवान जानापी चाह ताहले कथा शुण श्रवणं कीर्तनं तापर तुम्हें कीर्तन कर समय आसो तुम्हें कीर्तन कर श्रवणं कीर्तनं विष्णु स्मरण तापर तुम्हें स्मरण कर प्रहलाद महाराज स्मरण करुले रिमेम्बरिंग माने मन पकाउले जहाँ शुणुले मन पकाउले मुझे कौन शुणिली मन पकाउले श्रवणं कीर्तनं विष्णु स्मरणं पाद सेवन तापर आसो सेवा आड़ को जीव कि भाव प्रभुंर मु सेवा करी
ପାଦ ସେବା କରିବ। ଲକ୍ଷ୍ମଣ ପାଦ ସେବା କରୁଥିଲେ, ହନୁମାନ ପାଦ ସେବା କରୁଥିଲେ। ଏଭଳି ସେବା ଆଡ଼କୁ ଯିବ। ଯେତେବେଳେ ଆମେ ଶୁଣିବା ଆମ ଶ୍ରଦ୍ଧା ଜାଗ୍ରତ ହବ। ଆଦୌ ଶ୍ରଦ୍ଧା ତତ ଭଜନ କ୍ରିୟା ତତ ଅନର୍ଥ ନିବୃତ୍ତି ତତ ନିଷ୍ଠା ତତ ରୁଚି ତଥା ଶକ୍ତି ତଥା ଭାବ ତଥା ପ୍ରେମ, ଏଇଭଳି ସବୁ କ୍ରମ ବିକାଶ ସ୍ତରରେ ଆସିବ। ତେଣୁ ଆମେ ମୂଳରୁ ପାଠ ମାନେ କଣ, ମୂଳରୁ ମାଇପ ନାହିଁ ପୁଅ ନା ଗୋପାଳିଆ ବୋଲି କୁହନ୍ତି। ଗୋଟେ ମୂଳରୁ ସ୍ତ୍ରୀ ବିବାହ ହେଇନି, ପୁଅ ହେଇଗଲାଣି, ଜନ୍ମ ହେଇଗଲାଣି ଗୋପାଳିଆ, ସେଭଳିଆ ଅବସ୍ଥା। ପାଠ ପ୍ରଥମେ ଶିକ୍ଷା, ପ୍ରଥମ ମୂଳ ଶିକ୍ଷା କର। ସେଇ କଥା ପ୍ରହ୍ଲାଦ ମାନଙ୍କୁ ତମେ ପ୍ରଥମେ ଶୁଣ। ଏଠି ଅର୍ଜୁନ ମଧ୍ୟ ସେଇ କଥା କହୁଛନ୍ତି ଯେ ଆପଣ ହଉଛନ୍ତି ଆଦି ପୁରୁଷ, ଆପଣ ହଉଛନ୍ତି ପୁରୁଷ ପୁରାଣ, ଆପଣ ହଉଛନ୍ତି ବିଶ୍ୱର ପରମ ନିଧାନ, ଆପଣ ହଉଛନ୍ତି ଆଶ୍ରୟସ୍ଥଳ, ଆପଣ ହଉଛନ୍ତି ସବୁ କିଛି, ଆପଣଙ୍କ ଠାରୁ ସବୁ କିଛି ଆସୁଛି। ସେଇ କଥା ନିଜେ ଭଗବାନ କହିଛନ୍ତି ଏଇ ଶ୍ରୀମଦ୍ ଭଗବଦ ଗୀତାର 9ମ ଅଧ୍ୟାୟରେ ଯେ ମୁଁ ହଉଛି ଜୀବନର ପରମ ଲକ୍ଷ୍ୟ, ମୁଁ ହଉଛି ଗତି, ମୁଁ ତୁମ ଜୀବନର ଗତି, ଗତିର ଭର୍ତ୍ତା, ଭର୍ତ୍ତା କହିଲେ ପାଳନ କର୍ତ୍ତା, ସିଏ ହଉଛନ୍ତି ଆମକୁ ମେଣ୍ଟେନର, ଆମକୁ ସେ ପାଳନ କରୁଛନ୍ତି, ଆମକୁ ସେ ପୋଷଣ କରୁଛନ୍ତି, ଆମ ପୋଷଣ କରୁନାହାନ୍ତି। ସିଏ ଯଦି ଗୋଟିଏ ସେକେଣ୍ଡ ଆମକୁ ପୋଷଣ ନ କରି ଆମେ ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କରିବା। ଆମେ ଯୋଉ ନିଶ୍ୱାସ ପ୍ରଶ୍ୱାସରେ ବାୟୁ ଗ୍ରହଣ କରୁଛେ, ସେ ବାୟୁଟା କାହାର? ଏୟାର। ଯୋଉ ଭୂମି ଆପ ଅନଳ ବାୟୁ ଖଂ ମନ ବୁଦ୍ଧିରେ ଏବଚ, ଜଳ ବାୟୁ ଅଗ୍ନି ଆକାଶ ଭୂମି ଏସବୁ ବସ୍ତୁ କାହାର? ସେ ବାୟୁଟା କାହାର ବସ୍ତୁ? ତାଙ୍କରି, ତାଙ୍କର ନିଚତର ଶକ୍ତି। ସେ ବାୟୁକୁ ଆମେ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରୁଛୁ। ସେଇ ବାୟୁ ଯଦି ଆମ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ, ଆମେ ସାଙ୍ଗେ ସାଙ୍ଗେ ମରିଯିବା। ଆଉ ବଡ ବଡ କଥା ଆମେ କହୁଛୁ, ବହୁତ ବାସ୍ପଟ ମାରିକି କଥା କହୁଛୁ, କିନ୍ତୁ ସେ ସାଙ୍ଗେ ସାଙ୍ଗେ ମୁହୂର୍ତ୍ତ ଭିତରେ ଆମର ପ୍ରାଣ ଚାଲିଯିବ। ଜଳ ବିନା ଆମେ ମରିବା, ଅଗ୍ନି ବିନା ମରିବା, ଖାଦ୍ୟ ଯଦି ରୋଷେଇ କରି ନ ଖାଇବା, ଖାଦ୍ୟରେ ଯଦି ଖାଦ୍ୟ ହଜମ ନ ହବ, ପାଚକ ଅଗ୍ନି ଦ୍ୱାରା ଖାଦ୍ୟ ଯଦି ନ ହବ, ତାହେଲେ ଆମେ ମଧ୍ୟ ଅଗ୍ନାଶୟ ରୋଗରେ ପୀଡ଼ିତ ହେବା, ମରିବା। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କ ଉପରେ ଆମେ ନିର୍ଭର କରୁଛେ, କିନ୍ତୁ ଆମେ କହୁଛେ ଭଗବାନଙ୍କ ଆମର କିଛି ଆବଶ୍ୟକତା ନାହିଁ। ଏ ହଉଛି କୃତଜ୍ଞତା, କୃତଘ୍ନ, କୃତଜ୍ଞ ନୁହେଁ ତ, ଏଟା କୃତଜ୍ଞ, କୃତଘ୍ନର ପରିଚୟ। ଆମେ ଭଗବାନଙ୍କର ସବୁ କିଛି ପାଉଛେ, କିନ୍ତୁ ଆମେ କହୁଛେ ନାଇଁ ଆମର କିଛି ଆବଶ୍ୟକ ନାହିଁ। ଭଗବାନ କଣ କରୁଛନ୍ତି? ଭଗବାନ କୋଉଠି ଅଛନ୍ତି ଆମେ ତ ଦେଖିପାରୁନୁ। ହଁ, ଭଗବାନ କୋଉଠି ଅଛନ୍ତି? ଭଗବାନ ତ ଆମେ ଦେଖିପାରୁନୁ। କି ତମ ଆଖି ଆଗରେ ଯଦି ଭଗବାନ ଚଳପ୍ରଚଳ ହେବେ, ତମେ ଜାଣିପାରିବନି। ଦ୍ୱାପର ଯୁଗରେ ନିଜେ ସ୍ୱୟଂ ଭଗବାନ ଆସିଲେ ମଧ୍ୟ ସେତେବେଳେ ଲୋକ ଭଗବାନଙ୍କୁ ଜାଣିପାରୁନାହାନ୍ତି, ଆଉ ତମେ କଣ ଏଠି କଳି ଯୁଗରେ ଜାଣିବ ଭଗବାନଙ୍କୁ? ଦ୍ୱାପର ଯୁଗରେ ନିଜେ ଯୋଉ ସ୍ୱୟଂ ଭଗବାନ ଆସିଥିଲେ, ତାଙ୍କୁ କେତେ ଜଣ ଜାଣିଥିଲେ ଭଗବାନ ବୋଲି? କେତେ ଜଣ ଜାଣିଥିଲେ? ଭକ୍ତ ହିଁ ଜାଣିଥିଲେ। ବିଦୁର ଜାଣିଥିଲେ ଭଗବାନ ବୋଲି, ଭୀଷ୍ମ ଜାଣିଥିଲେ ଭଗବାନ ବୋଲି, ହଁ, ଅର୍ଜୁନ ଜାଣିଲେ ଭଗବାନ ବୋଲି। ଶିଶୁପାଳ କଣ ଭଗବାନ ବୋଲି ଜାଣିଥିଲା? ଦୁର୍ଯ୍ୟୋଧନ କଣ ଭଗବାନ ବୋଲି ଜାଣିଥିଲା? ନା ପଣ୍ଡରକ ବାସୁଦେବ ତାଙ୍କୁ ଭଗବାନ ବୋଲି ଜାଣିଥିଲେ ସେତେବେଳେ ଦ୍ୱାପର ଯୁଗରେ। ଆଉ ଇଏ ତ କଳିଯୁଗ, ଆଉ କଳିଯୁଗରେ ତ ସମସ୍ତେ ଗୋଟେ ଗୋଟେ ଭଗବାନ ବର୍ତ୍ତମାନ। ତେଣୁ କେମିତି ଆମେ ଭଗବାନଙ୍କୁ ଜାଣିବା? ନିଜକୁ ତ ଯେତେବେଳେ ଆମେ ଭଗବାନ ବୋଲି ଭାବୁଛୁ, ଯେମିତି ହିରଣ୍ୟକଶିପୁ ସେ ନିଜକୁ ଭଗବାନ ବୋଲି ଭାବୁଛନ୍ତି, ପ୍ରହ୍ଲାଦ ଯେତେ ଯାହା କହିଲେ ମଧ୍ୟ ସେ କୌଣସି ପ୍ରକାର ସ୍ୱୀକାର କରୁନି, ସେ ତ ନିଜକୁ ଭଗବାନ ବୋଲି, ମୁଁ ତ ଭଗବାନ, ଆଉ ଅନ୍ୟ କିଏ ମୋ ପାଇଁ ଭଗବାନ ଅଛି? ଠିକ ସେଇଭଳି ଅବସ୍ଥା। ଏଠି ଅର୍ଜୁନ ସେଇ କଥା କହୁଛନ୍ତି ଯେ ଆପଣ ହଉଛନ୍ତି ପରମ ପୁରୁଷ, ଆପଣ ହଉଛନ୍ତି ଆଦି ପୁରୁଷ, ଆପଣ ସବୁ କିଛିର ଉତ୍ସ। ଆଉ ଭଗବାନ ନିଜେ ମଧ୍ୟ କହୁଛନ୍ତି ମୁଁ ତମର ପାଳନ କର୍ତ୍ତା। ତୁମେ ଗମ୍ଭୀରତା ସହକାରେ ଅନୁଭବ କର ଯେ ପ୍ରକୃତିରେ ପାଳନ କିଏ କରୁଛି ଆମକୁ? ହଁ, ପ୍ରତ୍ୟେକ କ୍ଷେତ୍ରରେ ସେ ଆମକୁ ପାଳନ କରୁଛି। ଯେତେବେଳେ ମା ଠାରୁ ପିଲାଟି ଜନ୍ମ ହଉଛି, ମା କଣ କହୁଛି ଏଇଠି ମୋର ସ୍ତନର କ୍ଷୀର ଅଛି, ତୁ ଆସି ଖା? ପିଲା ତାର ଜାଣିକି ସେଇ ସାର ସ୍ତନ, ଭଗବାନ ତାର ମାର ସ୍ତନରେ କ୍ଷୀରଟା ସେଠି ସେ ବ୍ୟବସ୍ଥା କରିଛନ୍ତି ତା ପାଇଁ। ଜନ୍ମ ହେଲା ମାନେ ପିଲା ମା ସ୍ତନର କ୍ଷୀର ପିଇବ। ଗୋଟେ କୁକୁର ପିଲାଠୁ ଆରମ୍ଭ କରି, ଛେଳି ଛୁଆଠୁ ଆରମ୍ଭ କରି ଯେତେ ଛୁଆ, ସେ ପିଲା ଜନ୍ମ ହେଲା ପରେ ଭଗବାନ ତା ସ୍ତନରେ, ମାର ସ୍ତନରେ କ୍ଷୀର ବ୍ୟବସ୍ଥା କରିଛନ୍ତି। ପିଲାଟି ଆସିଲେ ଜନ୍ମ ହେଲେ ସେ ତାର କ୍ଷୀର ପିଇବ। ଏଇଟା କିଏ ଆମେ ସୃଷ୍ଟି କରିଛେ ନା ଆମେ କରିପାରିବା? କିଏ କରିছে ଏ କଥା? ଗୋଟେ ବ୍ଲଡର ଭିତରେ, ଗୋଟେ ବ୍ଲଡର ଯୋଉ ପିଲାମାନେ ବଲ୍ ଖେଳୁଛନ୍ତି, ସେ ବ୍ଲଡର ଭିତରେ ଗୋଟେ ପୋକଟିଏ ଯଦି ରଖି ଦିଆଯିବ, କେତେ ସମୟ ଭିତରେ ସେ ପୋକଟି ମରିଯିବ। କିନ୍ତୁ ଆମେ ଯେତେବେଳେ ଜନ୍ମ ହଉଛେ, ଆମେ ବି ଗୋଟେ ବ୍ଲଡର ଭିତରେ ଅଛି। କେତେ ମାସ ଧରିକି ସେ ବ୍ଲଡର ଭିତରେ ଅଛି ଆମେ? କେତେ ମାସ ଧରିକି ବ୍ଲଡର ଭିତରେ, 10 ମାସ 10 ଦିନ ବ୍ଲଡର ଭିତରେ ମରିଯାଇଛେ ଆମେ, କିନ୍ତୁ ତା ଭିତରେ ଆମେ ବଞ୍ଚିଛେ। ବଞ୍ଚିବାର ବ୍ୟବସ୍ଥା କିଏ କରିଛନ୍ତି? କିଏ କରିଛନ୍ତି? ଭଗବାନ କରିଛନ୍ତି। ତେଣୁ ସେ ଆମର ପୋଷଣ କର୍ତ୍ତା ନୁହନ୍ତି? ସେ ଆମର ପାଳନ କର୍ତ୍ତା ନୁହନ୍ତି? ଗତିର ଭର୍ତ୍ତା ପ୍ରଭୁ, ସେ ହଉଛନ୍ତି ମାଲିକ। ପ୍ରକୃତରେ ସେ ହଉଛନ୍ତି ମାଲିକ, ଆମେ ହଉଛନ୍ତି ଅସ୍ଥାୟୀ ମାଲିକ। ଆମେ ଆଜି ମାଲିକ ଅଛେ, କାଲି ଫକୀର। ଆମର ଆଜି ଚାକିରି କରିଛେ ହେଡ ଅଫିସରେ ନା କଣ, ଅଫିସରେ ଆମେ ହେଡ ଅଫ ଦ ଡିପାର୍ଟମେଣ୍ଟରେ ଅଛେ, କାଲି ଯେତେବେଳେ ରିଟାୟାର୍ଡ ହେଇଯିବ, ଅବସର ହେଇଯିବ, ଆଉ କେହି ବାସି ପାଣିରେ ପଚାରିବେନି ଅଫିସ ଗଲେ।
ଅଫିସ ଗଲେ ରିଟାୟାର୍ଡ ପରେ କେହି ଆସି ପାଣିରେ ପଚାରିବେନି, ସେଇ ଆପଣଙ୍କର ହେଡ ଅଫ ଡିପାର୍ଟମେଣ୍ଟ ହେଇଥିବେ, ହେଡ ଅଫିସର ହେଇଥିବେ, କେହି ଆପଣଙ୍କୁ ପଚାରିବେନି, ମୁହଁ ଟେକିକି ଚାହିଁବେନି ମଧ୍ୟ। ପେନସନ ପାଇବା ବି କଷ୍ଟକର ହେଇଯିବ। ଯୋଉମାନେ ଚାକିରି କରି ଜାଣିଥିବେ ସେମାନେ, ଯୋଉମାନେ ରିଟାୟାର୍ଡ କରିଥିବେ ଜାଣିଥିବେ। ଆପଣ ଚାକିରି କରିଥିଲେ ପରା, ଜାଣିଥିବେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଅବସର ଅଛି, ବୟସର ଗୋଟେ ଅବସର ଅଛି। ଏଇ ବୟସରେ ଆମର ଅବସର ହେଇଗଲା, ତାପରେ ଆଉ ତୁମେ ମାଲିକ ନୁହଁ। ପରିବାର ସେମିତି, ପିତା ହେଇକି ତୁମେ ପାଳନ ପୋଷଣ କରୁଥିଲ, ବାସ୍ ବୁଢା ହେଇଗଲା ପରେ ପୁଅ ହବ ମାଲିକ, ସେ ମାଲିକ। ଆଉ ମାଲିକ ସେ ପ୍ରକୃତରେ ଯିଏ ସ୍ଥାୟୀ ମାଲିକ ହଉଛନ୍ତି ଭଗବାନ। ସେ କଥା ଭଗବାନ ନିଜେ କହୁଛନ୍ତି, ପଞ୍ଚମ ଅଧ୍ୟାୟର 29 ଶ୍ଲୋକରେ କହୁଛନ୍ତି, ଭକ୍ତାରଂ ଯଜ୍ଞ ତପସା ସର୍ବଲୋକଂ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱାମାଂ ଶାନ୍ତି ମୃଚ୍ଛତି। ମୁଁ ହଉଛି ଏକମାତ୍ର ଉପଭୋଗକାରୀ, ମୁଁ ହଉଛି ଏକମାତ୍ର ମାଲିକ, ମୁଁ ହଉଛି ଏକମାତ୍ର ପ୍ରଭୁ, ଆଉ ହଉଛି ତୁମେ ମାନେ ସମସ୍ତେ ମୋର ଭୃତ୍ୟ, ମୋର ସେବକ। ମୁଁ ହଉଛି ଏକମାତ୍ର ମାଲିକ। ସେ ଜୋର ଦେଇ କହୁଛନ୍ତି, ଅଧିକାର ସାବ୍ୟସ୍ତ କରି କହୁଛନ୍ତି। କୌଣସି ପ୍ରଭୁ ବା ମାଲିକ ଏକଥା ଜୋର ଦେଇ କହିବେ, ଏକମାତ୍ର କୃଷ୍ଣ ହିଁ କହୁଛନ୍ତି ଗୀତାରେ, ଆଉ ଅନ୍ୟ କେହି କହିନାହାନ୍ତି ଏଭଳି କଥା। ମୁଁ ହଉଛି ତୁମର ମାଲିକ, ମୁଁ ହଉଛି ତୁମର ପ୍ରଭୁ, ମୁଁ ହଉଛି ପରମେଶ୍ୱର, ମୁଁ ହଉଛି ନିୟନ୍ତ୍ରଣକାରୀ, ଆଉ ମୁଁ ହଉଛି ତୁମର ମଙ୍ଗଳାକାଂକ୍ଷୀ ବନ୍ଧୁ। ଏ ତିନିଟି ବସ୍ତୁକୁ ଜାଣିଲେ ତୁମେ ଶାନ୍ତି ପାଇବ। ନାସ୍ତି ବୁଦ୍ଧି ରଯୁକ୍ତସ୍ୟ ନ ଚାଯୁକ୍ତସ୍ୟ ଭାବନା ନ ଚାଭାବୟତ ଶାନ୍ତି ରଶାନ୍ତସ୍ୟ କୁତ ସୁଖମ। ତୁମେ ମାନେ ଶାନ୍ତି ପାଇବା ପାଇଁ ସବୁ ପ୍ରଚେଷ୍ଟା କରୁଛ, ଶାନ୍ତି ପାଇବା ପାଇଁ ଚିତ୍କାର କରୁଛ, କିନ୍ତୁ ଶାନ୍ତି ପାଇବାର ସୂତ୍ର ତୁମେ ଜାଣିନା। ଭଗବାନ ଏଠି ସୂତ୍ର ବତେଇଲେ, ସେଠି ସେ ନିଜେ କହୁଛନ୍ତି, ନାସ୍ତି ବୁଦ୍ଧିର ଯୁକ୍ତସ୍ୟ, ଯେତେବେଳେ ତୁମର ବୁଦ୍ଧି ମୋ ସହିତ ଯୁକ୍ତ ନ ହେଇଛି, ନ ଚା ଯୁକ୍ତସ୍ୟ ଭାବନା, ତାର ଭାବନା ମଧ୍ୟ ଉନ୍ନତ ଭାବନା ନୁହଁ। ଯେ ମୋ ସହିତ ଯାହାର ବୁଦ୍ଧି ଯୁକ୍ତ ହେଇନାହିଁ, ତାର ଭାବନା ଉନ୍ନତ ନୁହେଁ। ନ ଚାଭାବୟତ ଶାନ୍ତି, ଆଉ ସେ ଶାନ୍ତି କୋଉଠୁ ପାଇବ? ଯଦି ମୋ ସହିତ ସେ ଯୁକ୍ତ ହେଇନି, ସେ ଶାନ୍ତି କୋଉଠୁ ପାଇବ? ଅଶାନ୍ତି ଭିତରେ ସେ ରହିବ। ଆଉ ଯିଏ ଅଶାନ୍ତି ଭିତରେ ଅଛି, ସୁସୁଖ କୋଉଠୁ ପାଇବ? ନା ଚାଭାବୟତ ଶାନ୍ତି ରଶାନ୍ତସ୍ୟ କୁତ ସୁଖମ, ଯେ ଅଶାନ୍ତ ସେ ସୁଖ କୋଉଠୁ ପାଇବ? ତେଣୁ ଶାନ୍ତି ପାଇବାର ସୂତ୍ର ଭଗବାନ କହିଲେ। ତେଣୁ ଯେତେବେଳେ ଆମେ ନିଜ ପ୍ରଭୁଙ୍କୁ ଆମେ ମାଲିକ ବୋଲି ଭାବିବା, ଭଗବାନଙ୍କୁ ଆମେ ମାଲିକ ବୋଲେ, ସେ ହଉଛନ୍ତି ଆମର ପ୍ରଭୁ, ସେ ହଉଛନ୍ତି ଆମର ଜୀବନର ଲକ୍ଷ୍ୟ, ସେ ହଉଛନ୍ତି ଆମର ପାଳନ ପୋଷଣ କର୍ତ୍ତା, ଗତିର ଭର୍ତ୍ତା, ପ୍ରଭୁ, ସାକ୍ଷୀ। ସାକ୍ଷୀ ନାହାନ୍ତି ଆମ ହୃଦୟ ଭିତରେ, ସାକ୍ଷୀ ନାହାନ୍ତି ପରମାତ୍ମା ରୂପରେ? ନିଜେ ଭଗବାନ ପୁଣି କହିଛନ୍ତି, ପଞ୍ଚଦଶ ଅଧ୍ୟାୟ 15 ଶ୍ଲୋକରେ କହିଛନ୍ତି, ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତ୍ତ ସ୍ମୃତି ଜ୍ଞାନଂ ଅପୋହନଂ ଚ ବେदैଚ ସର୍ବେ ଅହମ ଏବ ବେଦ୍ୟ ବେଦାନ୍ତ କୃତ ବେଦବିଚ୍ଚାହମ। ମୁଁ ସମସ୍ତଙ୍କ ହୃଦୟ ଭିତରେ ପରମାତ୍ମା ରୂପରେ ଅଛି। ମୁଁ ସମସ୍ତଙ୍କର ହୃଦୟରେ ସାକ୍ଷୀ ରୂପରେ ଅଛି। ତୁମେ କଣ କରୁଛ ମୁଁ ସବୁ ଟିକିନିକି ଜାଣୁଛି, ଏବଂ ତୁମକୁ ମଧ୍ୟ ପ୍ରେରଣା ପ୍ରଦାନ କରୁଛି। ତୁମେ ଜୀବାତ୍ମା, ତୁମେ ଚାହୁଁଛ ଏ ଜଗତକୁ ଉପଭୋଗ କରିବା ପାଇଁ, କିନ୍ତୁ ମୁଁ ତୁମକୁ ବାଧା ଦଉଛି, ଏ ଭୋଗ କରନା, ସେଥିରେ ଦଣ୍ଡ ପାଇବୁ। କିନ୍ତୁ ମୋ କଥା ତୁମେ ଶୁଣୁନା। ଛୋଟ ପିଲାକୁ ମା ମନା କରୁଛି, ଯା ନା ସେ ନିଆଁ ପାଖକୁ, କିନ୍ତୁ ଛୋଟ ପିଲା ମାନୁନି, ନିଆଁରେ ଯାଇ ହାତ ମାରି ଦଉଛି। ସେଇଭଳି ଜୀବାତ୍ମା ଚାହୁଁଛି ଏ ଜଗତକୁ ଉପଭୋଗ କରିବା ପାଇଁ, କିନ୍ତୁ ପରମାତ୍ମା ରୂପରେ ଯିଏ ଅଛନ୍ତି ହୃଦୟ ଭିତରେ, ସେ ଆମକୁ ବିବେକ ରୂପରେ ବାଧା ଦଉଛନ୍ତି, ଯା ନା ସିଆଡେ ଯା ନା, ଭୋଗ କରନା, ଦୁଃଖ ପାଇବୁ। କିନ୍ତୁ ଆମେ ତାହାକୁ ମାନୁନା, ଆମେ ତାକୁ ଶୁଣୁନି। ଏଇଟା ହଉଛି ଆମର ସ୍ୱାଧୀନତାର ଅସତ୍ ବ୍ୟବହାର, ସ୍ୱାଧୀନତାର ଦୁରୁପଯୋଗ। ଆମେ ସ୍ୱାଧୀନତାର ଭଗବାନ ଆମକୁ ଯୋଉ ସ୍ୱାଧୀନତା ଦେଇଛନ୍ତି, ସେ ସ୍ୱାଧୀନତାର ଆମେ ଦୁରୁପଯୋଗ କରୁଛୁ, ଯୋଉଥିପାଇଁ ଦଣ୍ଡ ପାଉଛୁ। ତେଣୁ ସିଏ ହଉଛନ୍ତି ଆମର ସାକ୍ଷୀ, ପରମାତ୍ମା ରୂପରେ ସେ ଅଛନ୍ତି ହୃଦୟ ଭିତରେ, ଭଗବାନ ନିଜେ କହୁଛନ୍ତି। ଗତିର ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ, ଏଠି ଯୋଉ କହିଲେ ତୁମ ହଉଛି ଆଶ୍ରୟସ୍ଥଳ, ଅର୍ଜୁନ କହିଲେ ଏଠି ଆଶ୍ରୟସ୍ଥଳ, ସେଠି ନିଜେ ଭଗବାନ କହୁଛନ୍ତି ମୁଁ ହଉଛି ତୁମର ଆଶ୍ରୟସ୍ଥଳ। ପ୍ରକୃତରେ ଆଶ୍ରୟସ୍ଥଳ କିଏ ଆମର? ଭଗବାନ କହିଛନ୍ତି, ସର୍ବ ଧର୍ମାନ ପରିତ୍ୟଜ୍ୟ ମାମ୍ ଏକଂ ଶରଣଂ ବ୍ରଜ। ତୁମେ କାହାର ଶରଣରେ ଆସିବା ଦରକାର ନାହିଁ, ଏକମାତ୍ର ମୋର ଶରଣରେ ଆସ। ଆଉ କିଏ କଥା କହିବେ? କେବଳ ତୁମେ ମୋ ଶରଣରେ ଆସ, ଆଉ ଅନ୍ୟ କାହାର ଶରଣରେ ଆସିବା ନାହିଁ। ତୁମେ ଯୋଉ କାର୍ଯ୍ୟ କରିଛ ନା କାହିଁକି, ଯୋଉ ପାପ କରିଛ ନା କାହିଁକି, ଯାହା ସବୁ କରିଛ ନା କାହିଁକି, ତୁମର ସମସ୍ତ ଦାୟିତ୍ୱ ମୁଁ ଗ୍ରହଣ କରୁଛି। ତୁମେ ସମସ୍ତେ ମୋ ଶରଣରେ ଆସ। এই କଥା ସେ ହିଁ କହିବେ, ଆଉ କେହି କହିପାରିବେନି। ତେଣୁ ସେଇଟାକୁ ମହାପ୍ରଭୁ ଶିକ୍ଷା ଦେଲେ, ହାତ ଉପରକୁ ଟେକିଲେ, ଶରଣାଗତିର ମାର୍ଗ ଶିକ୍ଷା ଦେଲେ। ଆମକୁ ଶରଣାଗତ ହବାକୁ ହେଲେ ଆମକୁ ଭଗବାନ ପାଖରେ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରିବା ପାଇଁ ପଡିବ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଯିବେ ଦୟା କରି ସ୍ୱ ପାର୍ଷଦ ସ୍ୱୀୟ ଧାମ ସହ ଅବତରି ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ ଶିଖାୟ ଶରଣାଗତି ଭକତର ପ୍ରାଣ ଦୈନ୍ୟ ଆତ୍ମ ନିବେଦନ ଗୋପ୍ତୃତ୍ୱେ ବରଣ ଅବଶ୍ୟ ରଖିବେ କୃଷ୍ଣ ବିଶ୍ୱାସ ପାଳନ ଷଡ଼ଙ୍ଗ ଶରଣାଗତି ହଇବେ ଯାହାର ତାହାର ପ୍ରାର୍ଥନା ଶୁନେ ଶ୍ରୀ ନନ୍ଦ କୁମାର।
ଶରଣାଗତିର 6ଟା ମାର୍ଗ ବା 6ଟା ଉପାୟ, 6ଟା ଲକ୍ଷଣ ଯୋଉଟା ଚୈତନ୍ୟ ମହାପ୍ରଭୁ ସେ ତାଙ୍କର ଜୀବନ କାଳ ଭିତରେ ଦର୍ଶାଇଛନ୍ତି। କିଭଳି ଭାବରେ ଭଗବାନଙ୍କର ଆମେ ଶରଣାପନ୍ନ ହବା, ତାଙ୍କର ନିକଟରେ ସମ୍ପୂର୍ଣ୍ଣ ଭାବରେ ଶରଣାପନ୍ନ ହବା। ସେ ହଉଛନ୍ତି ଆମର ଆଶ୍ରୟ ସ୍ଥଳ। ସେ ଏକମାତ୍ର ଯେମିତି ପୁତ୍ରର ଆଶ୍ରୟ ସ୍ଥଳ ହଉଛି ମା, ପୁତ୍ରକୁ ଆଶ୍ରୟ ଦେବ ମା, ଆଉ ପିତା ଆଶ୍ରୟ ଦେବେ। ସେଇଭଳି ଆମକୁ ଆଶ୍ରୟ ଦେବେ ଭଗବାନ, ଭଗବାନ ଆମକୁ ଆଶ୍ରୟ ଦେବେ, ଆଉ କେହି ଆମକୁ ଆଶ୍ରୟ ଦେଇପାରିବେନି। ସେ କହୁଛନ୍ତି ନିର୍ଭର ପ୍ରତିଶ୍ରୁତି, ତୁମେ କେବଳ ମୋର ଶରଣରେ ଆସ, ଆଉ କାହାର ଶରଣରେ ଆସିବା ଦରକାର ନାହିଁ। ସେ ହଉଛନ୍ତି ଆମର ଆଶ୍ରୟ ସ୍ଥଳ, ନିବାସ ଶରଣ ଶ୍ରୁତ। ଆଉ ସେ ହଉଛନ୍ତି ଆମର ହିତାକାଂକ୍ଷୀ ବନ୍ଧୁ। ଆଉ କେହି ଜଗତର ବନ୍ଧୁ ନାହାନ୍ତି, ବନ୍ଧୁହୀନ ଜଗତ। ଏଠି ବନ୍ଧୁ ପ୍ରକୃତରେ କେହି ନାହାନ୍ତି। ଯାହାଙ୍କୁ ଆମେ ବନ୍ଧୁ ବୋଲି କହୁଛେ ସେମାନେ ବନ୍ଧୁ ନୁହନ୍ତି, ଆମର ସେ ହଉଛନ୍ତି ଶତ୍ରୁ। ଚାଣକ୍ୟ ପଣ୍ଡିତ କହିଛନ୍ତି ନା, ବନ୍ଧୁଙ୍କ କଥା କୁହାଯାଇଛି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବେ। ଯୋଉମାନେ ଏଇଭଳି ଭାବରେ ତୁମକୁ ସାହାଯ୍ୟ କରୁଛନ୍ତି ତାଙ୍କୁ ବନ୍ଧୁ ବୋଲି ଚାଣକ୍ୟ ପଣ୍ଡିତ କହୁଛନ୍ତି। ଉତ୍ସବ ସମୟରେ ବିବାହ ହଉଛି, ବ୍ରତଘର ହଉଛି, ଯିଏ ଆମକୁ ଅର୍ଥ ସାହାଯ୍ୟ କରୁଛି ଆମେ ତାକୁ କହୁଛେ ବନ୍ଧୁ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ, ଯେତେବେଳେ ଅଭାବ ପଡିଛି, ଦୁର୍ଭିକ୍ଷ ହେଇଛି, ବନ୍ୟା ହେଇଛି, ମରୁଡି ହେଇଛି, ସେ ସମୟରେ ଆମକୁ ଯିଏ ସାହାଯ୍ୟ କରୁଛି ଆମେ ତାକୁ କହୁଛୁ ବନ୍ଧୁ। ରାଷ୍ଟ୍ର ବିପ୍ଳବ ଅର୍ଥାତ୍ ଯୁଦ୍ଧ ଘୋଷଣା ହେଇଛି, ଜିନିଷପତ୍ର ଦରଦାମ ବଢିଯାଇଛି, ସେତେବେଳେ ଆମକୁ ଯିଏ ସାହାଯ୍ୟ କରୁଛି ଆମେ କହୁଛୁ ତାକୁ ବନ୍ଧୁ। ରାଜଦ୍ୱାରେ ଅର୍ଥାତ୍ କୋର୍ଟ କଚେରୀ ଯେତେବେଳେ କେସ୍ ପଡିଛି, ସେତେବେଳେ ଓକିଲ ବ୍ୟବସ୍ଥା ଯିଏ କରିଦଉଛନ୍ତି, ଓକିଲ ଯାହାର ଚିହ୍ନା ପରିଚୟ ଅଛି ତାଙ୍କ ସେ ବ୍ୟବସ୍ଥା ଯିଏ କରିଦଉଛନ୍ତି, ଜଜ୍ କୋର୍ଟରେ ଯାହାର ଚିହ୍ନା ପରିଚୟ ଅଛି ସେ ବ୍ୟବସ୍ଥା ଯିଏ କରୁଛନ୍ତି ଆମେ ତାକୁ କହୁଛୁ ବନ୍ଧୁ। ଶ୍ମଶାନେ ଚ, ଲୋକ ମରିଗଲା, ପରିବାର ଭିତରେ କେହି ନାହାନ୍ତି, ବର୍ଷା ଢାଳୁଛି, ଢୋଢୁ ହେଇ ଢାଳୁଛି ବର୍ଷା, ରାତ୍ରି, କେହି ନାହାନ୍ତି ଶବକୁ ନେଇଯିବା ପାଇଁ ଶ୍ମଶାନକୁ। ସେଇ ସମୟରେ ଅଣ୍ଟା ଭିଡିକି ଜଣେ ଚାଲି ଆସୁଛି, ଚାଲ ଆମେ ନେଇଯିବା ଶ୍ମଶାନକୁ, ସେ ସାହସ ଦେଇକି ନିଜେ ମଧ୍ୟ ବାହାରି ପଡି ଆସୁଛି, ତାକୁ ଆମେ କହୁଛେ ବନ୍ଧୁ। ଏଇମାନେ ହଉଛନ୍ତି ପ୍ରକୃତରେ ବନ୍ଧୁ, କିନ୍ତୁ ଏମାନେ ବି ପ୍ରକୃତରେ ବନ୍ଧୁ ନୁହନ୍ତି। ଏମାନେ ହଉଛନ୍ତି ଆମର ସାମୟିକ ବନ୍ଧୁ, ଅସ୍ଥାୟୀ ବନ୍ଧୁ। ସବୁ ସମୟରେ ଏଇ ବନ୍ଧୁ ନଥିବେ। ଯାହା କୁହାଯାଏ କୋଉ କୋଉ ସମୟରେ ସେତେବେଳେ ସେମାନେ କେତେବେଳେ ଆସିବେ ଆଉ କେତେବେଳେ ସେମାନେ ନଥିବେ, କିନ୍ତୁ ପ୍ରକୃତରେ ଯିଏ ବନ୍ଧୁ ସେ ସବୁ ସମୟରେ ଆମର ରହିବେ। କିଏ ସେ? ନା ସେହି ସେ ପରମ ବନ୍ଧୁ, ସେହି ପିତା ମାତା ଶ୍ରୀକୃଷ୍ଣ ଚରଣେ ଯେଇ ପ୍ରେମ ଭକ୍ତି ଦାତା। ଯେ ଭଗବାନଙ୍କ ପାଖକୁ ନେଇକି ଯାଉଛି, ଯିଏ ଭଗବାନଙ୍କ ଚରଣରେ ଯିଏ ଆଶ୍ରିତ କରଉଛି, ସିଏ ହଉଛି ଆମର ପରମ ବନ୍ଧୁ। କାରଣ ଆମର ଯୋଉ ଜନ୍ମ ମୃତ୍ୟୁ ଚକ୍ରରେ ଆମେ ଯୋଉ ଘୂର୍ଣ୍ଣାୟମାନ କରୁଛୁ, ସେ ଜନ୍ମ ମୃତ୍ୟୁର ଚକ୍ରଟାକୁ ସେ ବନ୍ଦ କରିଦେବେ। ଆଉ ତୁମେ ଜନ୍ମ ମୃତ୍ୟୁ ଚକ୍ରରେ ଘୁରିବ ନାହିଁ, ସିଧାସଳଖ ଏଇ ଜନ୍ମରେ ତୁମେ ଭଗବତ ଧାମକୁ ଯାଅ। ନ ତଦ୍ ଭାସୟତ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଏକା ଗୋଟେ କ୍ଷେପାରେ ତୁମେ ଭଗବତ ଧାମକୁ ଚାଲିଯାଅ, ଯାହା କୁହାଯାଏ ଲିଫ୍ଟରେ ପୁରା ଚଢିକି ପଳାଅ। ଆଉ ସେ ବ୍ୟବସ୍ଥା ଯିଏ କରୁଛନ୍ତି ସେ ହଉଛନ୍ତି ଆମର ପରମ ବନ୍ଧୁ। ନହେଲେ ଏଇଭଳି ଭାବରେ ଦୁର୍ଭିକ୍ଷ ଆସିବ, ବନ୍ୟା ଆସିବ, ମରୁଡି ଆସିବ, ରାଜଦ୍ୱାର ମାନେ କୋର୍ଟ କଚେରୀ ସମୟ ଆସିବ, ଯେତେ ଜନ୍ମ ପାଉଥିବ ଏଇଭଳି ଦୁଃଖ ବିପଦ ଲାଗି ରହିଥିବ, ସବୁବେଳେ ବିପଦ ଲାଗି ରହିଥିବ, ସବୁବେଳେ ବନ୍ଧୁ ଆସୁଥିବେ। କିନ୍ତୁ ଗୋଟିଏ ଥରରେ ଯୋଉ ବନ୍ଧୁ ତୁମକୁ ଭଗବତ ଧାମକୁ ନେବା ପାଇଁ ବ୍ୟବସ୍ଥା କରୁଛି, ଯୋଉଠିକି ଆଉ ଦୁଃଖ ନାହିଁ, ଅନ୍ୟାୟ ନାହିଁ, ଅଶାନ୍ତି ନାହିଁ, ସେ ସ୍ଥାନକୁ ଯିଏ ନେବା ପାଇଁ ବ୍ୟବସ୍ଥା କରୁଛି ସେ ହଉଛି ତୁମର ପ୍ରକୃତ ବନ୍ଧୁ। ସେଇ ସେ ପରମ ବନ୍ଧୁ, ସେଇ ପିତା ମାତା ଶ୍ରୀକୃଷ୍ଣ ଚରଣେ ଯେଇ ପ୍ରେମ ଭକ୍ତି ଦାତା, ସକଳ ଜନ୍ମେ ପିତା ମାତା ସବେ ଏହି ପାଏ, କୃଷ୍ଣ ଗୁରୁ ନାହିଁ ମିଲେ ଭଜ ଏଇଆ। ସବୁ ଜନ୍ମରେ ଆମର ପିତାମାତା ଆସିବେ, କିନ୍ତୁ ଯୋଉ ଜନ୍ମରେ ଭଗବାନ ଆସୁଛନ୍ତି ଏବଂ ତାଙ୍କର ପ୍ରିୟ ଭକ୍ତ ଗୁରୁ ଆସୁଛନ୍ତି, ସେ ଜନ୍ମ ହଉଛି ଆମର ସଫଳ ଜନ୍ମ। ସଫଳ ଜନ୍ମ ହେଲା ଆମର। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଗୟା ଧାମରେ ଦେଖିଲେ ତାଙ୍କର ଗୁରୁ କିଏ? ହରିନାମ ଦୀକ୍ଷା ଯାହାଠୁ ନେଇଥିଲେ, କିଏ ସେ? କିଏ? ଈଶ୍ୱର ପୁରୀ। ଈଶ୍ୱର ପୁରୀଙ୍କୁ ଯେତେବେଳେ ଦେଖିଲେ ଗୟା ବିଷ୍ଣୁପାଦ ମନ୍ଦିରରେ, ସେତେବେଳେ କହିଲେ ଗୟା ଯାତ୍ରା ସଫଳ ହଇଲା ଆମର, ଯତ କ୍ଷଣ ଦେଖିଲୁ ଚରଣେ ତୋମାର। ଯେତେବେଳେ ଆପଣଙ୍କର ପାଦ ପଦ୍ମକୁ ଦର୍ଶନ କଲି, ସେତେବେଳେ ମୋର ଗୟା ଯାତ୍ରା ସଫଳ ହେଲା। ଆମେ ସବୁ ଗୟା ଯାଉଛୁ ବିଷ୍ଣୁପାଦ ମନ୍ଦିରରେ, ଭଗବାନ ପାଦ ଦେଖୁଛେ, ପାଦ ଚିହ୍ନ ରହିଛି ଭଗବାନ ବିଷ୍ଣୁଙ୍କର ପାଦ ଚିହ୍ନ, ପଛପଟେ ଅଛି ଫଲ୍ଗୁ ନଦୀ। କିନ୍ତୁ ମହାପ୍ରଭୁ ଯାଇଥିଲେ ତାଙ୍କର ଗୁରୁଙ୍କର ଦର୍ଶନ ପାଇଁ। ଗୟା ଯାତ୍ରା ସଫଳ ହଇଲା ଆମର, ଯତକ୍ଷଣ ଦର୍ଶନ କଲୁ ଆମର ଚରଣ ତୋମାର। ଯେତେବେଳେ ଆମେ ଆପଣଙ୍କର ଚରଣ ଦୋଳ ଦର୍ଶନ କଲି, ସେତେବେଳେ ମୋର ଗୟା ଯାତ୍ରା ମୋର ସଫଳ ହେଲା। ସେଇ ଗୁରୁ, ସେ କୃଷ୍ଣ ଯୋଉ ଜନ୍ମରେ ଆସିଛନ୍ତି, ସେ ହଉଛି ଆମର ସଫଳ ଜନ୍ମ, ଯୋଉଟା କି ବର୍ତ୍ତମାନ ଭଗବାନ କୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି ଯେ ଆପଣ ହଉଛନ୍ତି ପରମ ଧାମ, ଆପଣ ହଉଛନ୍ତି ଆଦି ପୁରୁଷ, ଆପଣ ହଉଛନ୍ତି ସବୁ କିଛି, ଆପଣ ହଉଛନ୍ତି ଆଶ୍ରୟ ସ୍ଥଳ।
ଏହାକୁ ଆମେ ହୃଦୟଙ୍ଗମ କରିବା ଉଚିତ ଏବଂ ଅନୁଭବ କରିବା ଉଚିତ। କିନ୍ତୁ ଆମେ ଉପରେ ଉପରେ ଭାସୁଛୁ ସବୁବେଳେ। ଆମେ କହୁଛି କଣ ବାପା ମାଆଙ୍କୁ ଜନ୍ମ ଦେଲେ ଆଉ ଆମେ ଏଇ ଜଗତକୁ ଆସିଛୁ, ଯାହା କିଛି ଆମ ପାଖରେ ଅଛି ତାକୁ ଆମେ ଉପଭୋଗ କରିବା, ଏଠି ଭଗବାନଙ୍କର କିଛି ଆମ ପାଇଁ କରିବାର ନାହିଁ। କିନ୍ତୁ ଯିଏ ପ୍ରକୃତ ପକ୍ଷେ ବୁଦ୍ଧିମାନ ଲୋକ ସିଏ ଏହା ଅନୁଭବ କରିବା ଉଚିତ ଏବଂ ତାହା ଜୀବନର ଲକ୍ଷ୍ୟ ସେ ଭାବରେ ଗ୍ରହଣ କରିବା ଉଚିତ। ତାହେଲେ ହିଁ ତା ଜୀବନ ସଫଳ ହବ। जय श्रीमद् भगवद गीता की, श्रील प्रभुपाद महाराज की, श्रील गुरुदेव की, समवेत गौर भक्त वृंद की, अनंत कोटि वैष्णव वृंद की।